ଆପଣମାନଙ୍କୁ କହିଦେବୁ ଯେ ସଫ୍ଟ ଫୁଡ଼୍ କ'ଣ କ'ଣ ଦେବେ ବଜିଜ୍ମାନଙ୍କୁ ଆଉ ଖାଦ୍ୟ କ'ଣ କ'ଣ ଦେବା ଉଚିତ। କିନ୍ତୁ ଆପଣମାନେ ଭିଡ଼ିଓ ବି ଦେଖିଥିବେ, ତା'ର ସବୁଠାରୁ ପୁରୁଣା ବାର୍ଡ଼ ୟେଲୋ କଲର୍ଟା ସେଦିନ ସେ ଏକ୍ସପାୟାର୍ଡ଼ ହୋଇଗଲା। ଯଦି ଭିଡ଼ିଓ ଦେଖିନାହାନ୍ତି ମୁଁ ଲିଙ୍କ୍ ଦେଇଦେବି ଦେଖିବେ। ପ୍ରିୟ ସେ ଶାଗଟା ତ ପାଳଙ୍ଗ ତାଙ୍କୁ ଦିଅନ୍ତୁ। ଆଉ ଗୋଟେ ଜିନିଷ ହେଉଛି ଗାଜର ଦିଅନ୍ତୁ, ଥିଲା ବାର୍ଡ଼ ରିଲେଟେଡ଼। ମୁଁ ତାକୁ ମଧ୍ୟ ସଲ୍ଭ କରିବି, କହିବି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ। ତେଣୁକରି ଭିଡ଼ିଓକୁ ଦେଖନ୍ତୁ, ସେ ସେମାନେ ଦେଖନ୍ତୁ କେତେ ଆଗ୍ରହ ଖାଇବା ପାଇଁ କଖାରୁ ଆଉ ଛୁଇଁ। ଆପଣମାନେ ଦେଖିପାରୁଥିବେ, ଆପଣମାନେ ମଧ୍ୟ ଆପଣଙ୍କ ବାର୍ଡ଼ସ୍କୁ ଦିଅନ୍ତୁ। ଏମିତି ଖାଇବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ହେବେ। ଦେଖିପାରୁଥିବେ ପୁରା ବାଡ଼ା ବାଡ଼ି ଖାଇବା ପାଇଁ, ବାପରେ ବାପ ପୁରା। ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଆୱାର ବ୍ଲଗ୍। ତ ଫ୍ରେଣ୍ଡସ୍, ଦିନମାନ ତ ଆଜି ବହୁତ ସାରା ବ୍ଲଗ୍ ହେଲେ ଆପଣମାନେ ଦେଖିଲେ। ତ ଆଜି ଅଗଷ୍ଟ 15 ଯେହେତୁ ଥିଲା, ତ 3 ବେଳ ଯାଏଁ ତ ଯାହା ସୁଡ଼ କଥା ହେଇଗଲା ସେ ଭିଡ଼ିଓ ଅପଲୋଡ଼ ହେଇସାରିଛି। ଯଦି ଦେଖିନାହାନ୍ତି ଦେଖିଦେବେ ଯାଇକି। କିନ୍ତୁ ବର୍ତ୍ତମାନ ମୁଁ ଖାଇବା ପାଇଁ ବସିଯାଇଛି, ଟ୍ୟୁସନ୍ରୁ ପଳେଇ ଆସିଛି। ଟ୍ୟୁସନ୍ ତ ଆଜି ଖୋଲା ଥିଲା, ତ ଟ୍ୟୁସନ୍ରୁ ମୁଁ ବର୍ତ୍ତମାନ ପଳେଇ ଆସିଛି। ଖାଇବାରେ ଆଜି ବହୁତ ସାରା ଆଇଟମ୍ ହେଇଛି, ତ ଖାଇବାର ବ୍ଲଗ୍ ମୁଁ ବନେଇ ନଥିଲି ଆଜି। ତ ଖାଇବାରେ କ'ଣ ଆଇଟମ୍ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ତା ପୂର୍ବରୁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ଏଠି ମୋ ଘରଣୀ ବସି ମୋତେ ଖାଇବାକୁ ଦେଇକି ଚୁପଚାପ ବସିଛନ୍ତି, କିନ୍ତୁ ଆଜି ମୋ ସାଙ୍ଗରେ ଖାଇବେନି। କ'ଣ ପାଇଁ ଖାଇବେନି? ନା, ଏଇଟା ମିଛ, ସତଟା କୁହ, ସତଟା କୁହ। ଗୁରୁବାର କ'ଣ ସାଙ୍ଗରେ ଖାଆନ୍ତି, ସେଥିପାଇଁ ଖାଇବେ। ଓହୋ, ମୁଁ ବରା ପିଆଜି ପୁରା ନାଦେଇ ଖାଇଛି ଆଜି, ପିଆଜ ରସୁଣ, ସେଥିଲାଗି ସେ ଖାଇବେନି ଏଇଆ ତ। ଠିକ୍ ଅଛି, ତ ଖାଇବାର ଆଇଟମ୍ କ'ଣ ହେଇଛି ଦେଖନ୍ତୁ। ଏଇଟା କ'ଣ, ସୋଲାଜାଇ ଆଳୁ, ସୋଲାଜାଇ ଆଳୁ କଖାରୁ। ଏଇଟା ହେଉଛି ମୋର ଫେଭରେଟ୍ ଛେନା, ଦୁଛେନା। ଏଇଟା ହେଉଛି ପରଟା, କି ପରଟା, ଏଇଟା ହେଉଛି ଚିନି ପରଟା। ଆଉ ଏଇଟା ହେଉଛି ରୁଟି, ଏଇଟା ତ ଜାଣିଛନ୍ତି ଆପଣମାନେ ରୁଟି। ଆଉ ସେଇଟା ହେଉଛି ଲଙ୍କା ଲୁଣ। ତ ଖାଇବା ଦେଖନ୍ତୁ, ମୋ ଖାଇବାଟା ଆଜି ଏଇଆ, ରାତିର ଡିନର୍ଟା ହେଉଛି ଏଇଆ, ଛେନାଟା ମୋର ପୁରା ଫେଭରେଟ୍। କିନ୍ତୁ ଆପଣମାନେ କ'ଣ ଖାଆନ୍ତି ମୋତେ ଟିକେ କମେଣ୍ଟରେ ଜଣାନ୍ତୁ, ରାତିରେ କ'ଣ ଖାଆନ୍ତି ଆଉ ଦିନରେ କ'ଣ ଖାଆନ୍ତି। କେହି ବି କମେଣ୍ଟ କରୁନାହାନ୍ତି, ତ ଦୟାକରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ କେହି ବି କମେଣ୍ଟ କିଛି କରୁନାହାନ୍ତି ଭିଡ଼ିଓ ଦେଖିକି। ତେଣୁକରି ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ କ'ଣ ଖାଉଛନ୍ତି ଆପଣମାନଙ୍କ ପାଇଁ ଚ୍ୟାଲେଞ୍ଜ ରହିଲା। ଆପଣମାନେ କ'ଣ ଖାଉଛନ୍ତି, ମୁଁ ଯାହା ଖାଉଛି ଆପଣ ସେଇଆ ଖାଉଛନ୍ତି କି ଅଲଗା କ'ଣ ଖାଉଛନ୍ତି କି ଅଧିକା କ'ଣ ଡିଫରେଣ୍ଟ ଖାଉଛନ୍ତି, ମୋତେ ଟିକେ କମେଣ୍ଟରେ ପ୍ଲିଜ୍ ଜଣାନ୍ତୁ। କାରଣ ଆପଣମାନେ ବି ଯେମିତି ମୋ ବ୍ଲଗ୍ ଦେଖୁଛନ୍ତି, ମୁଁ ବି ଆପଣମାନଙ୍କ ବିଷୟରେ ଜାଣିବା ପାଇଁ ମୋତେ ବି ବହୁତ ଇଣ୍ଟରେଷ୍ଟ ଲାଗୁଛି। କାରଣ ଆପଣମାନଙ୍କ କମେଣ୍ଟ ହିଁ ମୋତେ ବହୁତ ଭଲ ଲାଗେ ଆଉ ମୋଟିଭେଟ୍ ଲାଗେ। ତେଣୁ କମେଣ୍ଟରେ ଯାହା ବି ମୁଁ କହୁଛି ଜଣାନ୍ତୁ, ଆପଣମାନେ କ'ଣ ଖାଇବାକୁ ପସନ୍ଦ କରନ୍ତି ଆଉ ରାତିରେ ଆପଣ କ'ଣ ରେଗୁଲାର ଖାଇବାକୁ ପସନ୍ଦ କରନ୍ତି, ଦିନରେ କ'ଣ ଖାଇବାକୁ ପସନ୍ଦ, ଦୟାକରି କମେଣ୍ଟରେ ଜଣାନ୍ତୁ ପ୍ଲିଜ୍। ମୋର ଆଉ କିଛି କହିବାର ନାହିଁ, କାରଣ ଆପଣ କମେଣ୍ଟ ହିଁ ମୋତେ ପଢ଼ିବା ପାଇଁ ବହୁତ କିଛି ଖୁସି ଲାଗେ। ମୋତେ ଲାଗେ ଯେ ମୁଁ ଭିଡ଼ିଓ ଏଇଥିପାଇଁ ବନାଉଛି, କମେଣ୍ଟ କଲେ ତାଙ୍କ କମେଣ୍ଟଟାକୁ ପଢ଼ିବା ପାଇଁ, ବାସ୍ ଆଉ କିଛି ମୋଟିଭ୍ ନାହିଁ। କିନ୍ତୁ ଦୟାକରି କମେଣ୍ଟ କରନ୍ତୁ, କିଛି କରନ୍ତୁ ନ କରନ୍ତୁ, କିନ୍ତୁ କମେଣ୍ଟ ନିଶ୍ଚିତ କରନ୍ତୁ। ମୁଁ ଏହା ଖାଇଦିଏ, ତାପରେ ଦେଖିବା ଯଦି ଭିଡ଼ିଓ ଆଉ ବନେଇବା ବନେଇବା, ନହେଲେ ଯାଇ ସକାଳେ ଆପଣମାନଙ୍କ ସହିତ ଦେଖା ହେବ, କାରଣ ଏବେ ଆଉ କିଛି ବି ବନେଇବାର ନାହିଁ, ଯାଇ ସକାଳେ ସିଧା ଦେଖା ହେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ବାଜେ 7, ମୁଁ ବାସ୍ ଟିକେ ଡେରିରେ ଉଠିଲି, 6:30 ତ ଆମ ଟ୍ୟୁସନ୍, ତ ମୁଁ କରେକ୍ଟ 6:30 ଉଠିଲି। ତ ନିତ୍ୟକର୍ମ ଟିକେ ସାରି ବର୍ତ୍ତମାନ ବସିଯାଇଛି, କିନ୍ତୁ ବାହାରେ ବହୁତ ଜୋରରେ ବର୍ଷା ହେଉଛି, ସେଥିଲାଗି ପିଲାମାନେ କେହି ବି ଆସିନାହାନ୍ତି। 8ର ଏଇ 2 ଜଣ ଆସିଛନ୍ତି, 9ର 2 ଜଣ ଆଉ 10ର ଆଲୋକ ଏକା, ଆଉ କେହି ବି ଆସିନାହାନ୍ତି, କାରଣ ବର୍ଷା ପଦାରେ ପ୍ରବଳ ଜୋର ହେଉଛି। ସକାଳୁ ଉଠିଲା ବେଳଠୁ ବର୍ଷା ଚାଲିଛି, ଚଳେଇମାନଙ୍କୁ ବି ଥଣ୍ଡା ଜୋର ଲାଗୁଛି, ସେଥିଲାଗି ଆମେ ଘୋଡ଼ାଇ ଘୋଡ଼ାଇ ପୁରା ରଖାଯାଇଛି। ଆଜି ଆମେ ସମସ୍ତେ ଏଇ ଘରେ ବସିଛୁ, ତ ଏଇ ଦେଖିପାରୁଥିବେ ଏ 2 ଜଣ ତାଙ୍କର ପାଠ ବୁଝିବା ପାଇଁ ଛିଡ଼ା ହୋଇଛନ୍ତି ଏଠି ଖାତା ଧରିକି, ଆଉ ତା ପଛରେ ଆଲୋକ ଏକା ବସିଛି। ବାଇ ଏବେ ଆଜି ସ୍କୁଲ ଯାଇନି, ବର୍ଷା ଜୋର ଲଗେଇ ରଖିଛି ବୋଲି ସେଥିପାଇଁ ସ୍କୁଲ ଯାଇନି। ଆଉ ଏ 2 ଜଣ ତ ପରମାନେଣ୍ଟଲି ସବୁବେଳେ ଆସନ୍ତି, ଆଉ ଆପଣମାନେ ଜାଣିଥିବେ ଯେତେ ବର୍ଷା ହେଉ ଝଡ଼ ତୋଫାନ ହେଉ ଯାହା ବି ହେଉ ଆଉ। ନା କ'ଣ, ଦେହ ଭଲ ହେଇଗଲେ? କ'ଣ ହେଇଥିଲା ମୁଣ୍ଡ ଥଣ୍ଡାରୁ? ହଉ ଠିକ୍ ଅଛି, ପଢ଼। ଆଉ ଚଢ଼େଇମାନେ ଦେଖିପାରୁଥିବେ ସେଠି ଖେଳୁଛନ୍ତି, ତାଙ୍କ କଥା ଆମେ ପରେ ବୁଝିବା, ଆଗେ ଟ୍ୟୁସନ୍ ସରିଗଲା ପରେ। ତ ଫ୍ରେଣ୍ଡସ୍, ଚଢ଼େଇମାନଙ୍କ କଥା ଆମେ ପରେ ବୁଝିବା, ଏବେ ବର୍ତ୍ତମାନ ଟ୍ୟୁସନ୍ ସରିଯାଉ, ତାପରେ ଦେଖିବା କ'ଣ ହେଉଛି। ଟ୍ୟୁସନ୍ ସରିଯାଇଛି, କିନ୍ତୁ ବାହାରେ ଦେଖିପାରୁଥିବେ ବର୍ଷା ପ୍ରବଳ ଜୋର ହେଉଛି। ତ ସମସ୍ତେ ଗାଧୁଆ ପାଧୁଆ ସାରିସାରିଲେଣି, କିନ୍ତୁ ମୋତେ ଛାଡ଼ିକି ମୁଁ କିନ୍ତୁ ଗାଧେଇନି, କାରଣ ବର୍ଷା ଜୋର ହେଉଛି। ଟ୍ୟୁସନ୍ ତ ଏବେ ସରିଲା, କରେକ୍ଟ 9 ବାହାରିଲାଣି, କିନ୍ତୁ ଚାରିଆଡ଼େ ବର୍ଷା, ଏବେ ଟିକେ ଛାଡ଼ିଛି କିନ୍ତୁ ବର୍ଷା ବହୁତ ଜୋର ହେଉଥିଲା। ସେଠି ଦେଖିପାରୁଥିବେ ଚାରିଆଡ଼େ ପୁରା ଜଳମୟ ଆମର, ତ ବର୍ଷା ଠୁପ୍ ଠୁପ୍ ପକାଉଛି, କିନ୍ତୁ ଚଢ଼େଇମାନଙ୍କର କାମ କିଛି କରିବାର ନାହିଁ, କାରଣ କାଲି ରାତିରେ ସବୁକିଛି ସରିଯାଇଛି, ଯାହା ସଫାସଫି କରିବା କଥା ସଫା ପ୍ରତିଦିନ ରାତିରେ ସରିଯାଉଛି ନା, କିନ୍ତୁ ବର୍ଷା ପଦାର ସକାଶେ ବର୍ଷା ଯେଉଁ ପଦାର ହେଉଛି ସେଥିଲାଗି ସେମାନେ ଟିକେ ଅସୁସ୍ଥ ହୋଇଯିବାର ଚାନ୍ସ ଅଛି, କାରଣ ଥଣ୍ଡା ହେଲେ ତାଙ୍କୁ ଅସୁବିଧା। ଚାଲନ୍ତୁ ଦେଖିବା ସେମାନେ ସବୁ କ'ଣ କରୁଛନ୍ତି। ବର୍ତ୍ତମାନ ମୁଁ ଆସିଛି ମୋର ବାସ୍ମାନଙ୍କ ପାଖକୁ,
ତ ସେମାନେ କ'ଣ କରୁଛନ୍ତି ପ୍ରଥମେ ଦେଖିବା। ଆପଣମାନଙ୍କର କେତେଟା କ୍ୱେଶ୍ଚିନ୍ ବି ଥିଲା ବାର୍ଡ଼ ରିଲେଟେଡ଼, ମୁଁ ତାକୁ ମଧ୍ୟ ସଲ୍ଭ କରିବି, କହିବି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ। ତେଣୁକରି ଭିଡ଼ିଓକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ମୁଁ କହିବି ନିଶ୍ଚିତ। ଆପଣମାନେ ଯାହା ଯାହା କମେଣ୍ଟ କରିଥିଲେ ଯେ ସଫ୍ଟ ଫୁଡ଼୍ କ'ଣ କ'ଣ ଦେବା ଉଚିତ, ମୁଁ ନିଶ୍ଚିତ କହିବି। ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ତା ପୂର୍ବରୁ ଆମେ ଦେଖିଦେବା ଚଢ଼େଇମାନେ କ'ଣ କରୁଛନ୍ତି। ପ୍ରଥମ ଚାମ୍ବର ଦେଖନ୍ତୁ, ଏଠି ଆମର ୟେଲୋ ଯାଇକି ସେ ୟେଲୋ ଛୁଆଟା ଯାଇକି ଦେଖିପାରୁଥିବେ ଭିତରେ ପଶିଗଲାଣି, ତା'ର ରୁମ ଠିକ୍ ସେ ହେଇନି। ଛୁଆ ଗୁଡ଼ା ଆକ୍ଚୁଆଲି ଉପରେ ଗୋଟେ ବହିଛି, ତଳେ ଗୋଟେ, ତାଙ୍କୁ ଆକ୍ଚୁଆଲି ଲୁଟିନ କୁହାଯାଏ। ଲୁଟିନ କଲର୍ ପୁରା ୟେଲୋ କଲର୍, ତେଣୁ ଅଲଗା କଲର୍ କିଛି ବି ନାହିଁ, ଯଦି ଅଛି ଟିକେ ଟିକେ ହ୍ୱାଇଟ୍ ଅଛି, ନହେଲେ କୌଣସି କଲର୍ ନାହିଁ। ଆଉ ଏଇଟାକୁ ମାଭୁଆ କୁହାଯାଏ ନା ପର୍ପଲ୍ କଲର୍ କୁହାଯାଏ, ମୁଁ ତ ଜାଣିନି ଠିକ୍ସେ, କିନ୍ତୁ ଏଇଟା ପର୍ପଲ୍ କଲର୍ର ବାଡ଼ ଅଛି। ତ ଏଠି ତିନି ଜଣ ଇଏ ବସିଛନ୍ତି, ଆଉ ସେ ଛୁଆ ଦୁଇ ଜଣ ନାହିଁ, ଯେଉଁଟା ମାଠିଆ ଭିତରେ ଗୋଟେ ବାହାରିଗଲା ଦେଖିପାରୁଥିବେ, ସେ ମାଠିଆ ଭିତରେ ଗଳିଯାଉଛି। ସୁସ୍ଥ ଥିଲା ଆପଣମାନେ ଦେଖିଥିଲେ, ମାନେ ତା ଗୋଡ଼ ଖଣ୍ଡିଆ ହେଇଥିଲା, ଆଉ ସେଠି ଗୋଟେ ଗ୍ରେ ବାଡ଼ ଯାଉଛି ଦେଖିପାରୁଥିବେ, ସେଇଟା ଗ୍ରେ କଲର୍ର। ଆଉ ଗ୍ରୀନ୍ କଲର୍ ଯେଉଁ ଅସୁସ୍ଥ ଥିଲା ସେ ସୁସ୍ଥ ହେଇଗଲାଣି, ତା'ର ରୁମ ବି ଠିକ୍ସେ ହେଇଗଲାଣି ଦେଖିପାରୁଥିବେ। ହ୍ୱାଇଟ୍, ହଁ ହ୍ୱାଇଟ୍, ଏଠି ଦେଖିପାରୁଥିବେ ହ୍ୱାଇଟ୍ଟା ବସିଛି, ତା'ର ହ୍ୱାଇଟ୍ର କେହି ପାର୍ଟନର୍ ନାହାନ୍ତି, ସେଥିପାଇଁ ସେ ଏକୁଟିଆ ବସିବା ଭିତରେ ଗୋଟେ ହ୍ୱାଇଟ୍ ଅଛି। ଆଉ ଏଠି ଯେଉଁ ମାଠିଆଟା ଅଛି ଆ ପାଖରେ କିନା, ଏ ମାଠିଆରେ ବି ଗୋଟେ ପଶିଛି ୟେଲୋ କଲର୍, ଆଉ ସେ ମାଠିଆ ଭିତରେ କିନ୍ତୁ ଗୋଟେ ହ୍ୱାଇଟ୍ ବାର୍ଡ଼ ବହିଛି, ଯିଏକି ପାଞ୍ଚଟା ଅଣ୍ଡା ଦେଇସାରିଲାଣି ଅଲରେଡ଼ି। ତା ଛୁଆ କେମିତିଆ କଲର୍ ହେବେ ମୁଁ ସେ ଭାବୁଛି, କହିଲି ବଢ଼ିଆ ବଢ଼ିଆ କଲର୍ ହେବେ, ମସ୍ତ କଲର୍ ହେବେ। ତ ଏଇଟା ହେଲା ଉପର କେଜ୍, ଦାନା ଖାଇବାରେ ବ୍ୟସ୍ତ ତା'ର, ହେଇ ତା ଫିମେଲ୍ଟା ଆକ୍ଚୁଆଲି ମାଠିଆ ଭିତରେ ଅଛି, ଗ୍ରୀନ୍ ଫିମେଲ୍ ହେଇ ଦେଖିପାରୁଥିବେ, ମୁଁ ଘୁଞ୍ଚେଇ ଘୁଞ୍ଚେଇ ନେଉଛି, ଏଠି କ୍ଲିଅର୍ ଦେଖାହେଲା ଦେଖିପାରୁଥିବେ। ତା'ର ଯେଉଁ ଫିମେଲ୍ ସେ ଯାଇ ଗ୍ରୀନ୍ଟା ବସିଛି ମାଠିଆ ଭିତରେ, ଇଏ କିନ୍ତୁ ପଦାରେ ଅଛି, ଇଏ ବହୁତ ଶୀଘ୍ର ଅଣ୍ଡା ଦେବେ, କାରଣ ଆଙ୍କ କଲର୍ ହେଲେ ବି ଆଙ୍କ ଛୁଆ ବି ବହୁତ ମସ୍ତ ମସ୍ତ ଛୁଆ ହେବେ। ତା ଫିମେଲ୍ ଯାଇ ପୁରା ମାଠିଆ ଭିତରେ ରହୁଛି, ବାହାରୁନି, ତ ଏଇଟା ଖାଲି ପଦାରେ ରହୁଛି, ତାକୁ ଯାଇ ବେଳେବେଳେ ଫିଡ୍ କରାଉଛି। ଆଉ ଦେଖିବେ ଏଠି ଦୁଇ ଜଣ ଅଛନ୍ତି ଏଇ ଚାମ୍ବରରେ, ଅଧିକା ନାହାନ୍ତି, ଇଏ ତା'ର ଦୁଇ ଇଏ ଅଛି, ଆଉ ତା'ର ପାର୍ଟନର୍ଟା ଅଛି ଗ୍ରୀନ୍ଟା, ଏଠି ବସିଛନ୍ତି ଉଡ଼ିଗଲେ ସବୁ ଦେଖାଯାଏ ଦେଖିପାରୁଥିବେ। ଏଇଟା ହେଉଛି ସବୁଠାରୁ ଆମର ପୁରୁଣା ବାର୍ଡ଼, ମାନେ ଏଇଟା ମେଲ୍ଟା ଅଛି, ତା କଲର୍ଟା ମସ୍ତ ଲାଗୁଛି, ତଳ ବ୍ଲୁ ଉପର ହଳଦିଆ ମାଟିଆ ଏମିତି ଅଛି। ଆଉ ଏ ଛୁଆ ଗୁଡ଼ାକ ସବୁ ଯେଉଁ ରହିଲେ ତାରି ଛୁଆ ସବୁ, କିନ୍ତୁ ଫିମେଲ୍ଟା ଅଲଗା ଥିଲା, ସେଠି ବି ଗୋଟେ ଓଳି ଦୁଇ ଜଣ ବସିଛନ୍ତି, ତ ଆଉ ଦୁଇ ଜଣ ବସିଛନ୍ତି ବ୍ଲୁ ଆଉ ୟେଲୋ, ଲୁଟିନ ଆଉ ବ୍ଲୁ ସେଥିରେ ବସିଛନ୍ତି। ତ ଏମାନଙ୍କୁ ଖାଇବାକୁ ପାଣି ସବୁ ଦିଆହେଇଛି, ଏବେ ବି ପାଣି ମୁଁ ଚେଞ୍ଜ କରିଦେଲି, ଦାନା ବି ଚେଞ୍ଜ କରିଦେଇଛି। ଆଉ ଏଠି ଦେଖିପାରୁଥିବେ ସେ ତାଙ୍କର ସେ ଫିମେଲ୍ଟା ଯାଇ ଭିତରେ ବସିଛି, ଅଣ୍ଡା କେତେଟା ଦେଲାଣି ଦେଖା ତ ଯାଉନି, ଗୋଟେ ତ ଦେଇଥିଲେ ଆଉ ଗୋଟେ ବୋଧେ ଦେଇସାରିବଣ ଲାଗୁଛି। ଆଉ ତା ଛୁଆ ଗୁଡ଼ାକ ସବୁ ପଦାରେ ବସିଛନ୍ତି, ତଳେ ଦୁଇ ଜଣ ଆଉ ଉପରେ ସେଠି ବସିଛି ଜଣେ। ଆଉ ଏଠି ଦେଖିପାରୁଥିବେ ତା'ର ପାର୍ଟନର୍ଟା ମେଲ୍ଟା ଏଠି ବସିଛି, ଆଉ ଫିଞ୍ଚେସ୍ ମାନେ ସମସ୍ତେ ଯାଇ ମାଠିଏ ମାନେ ତାଙ୍କ ବସା ଭିତରେ ବସିଛନ୍ତି, ବେଙ୍ଗଲ ଫିଞ୍ଚଟା ପଦାରେ ବୁଲୁଛି। ଆପଣମାନଙ୍କର କ୍ୱେଶ୍ଚିନ୍ ଥିଲା ଯେ ଜଣେ ଭଉଣୀ କମେଣ୍ଟ କରିଥିଲେ ଯେ ଭାଇ ସଫ୍ଟ ଫୁଡ଼୍ କ'ଣ ଦେଉଛନ୍ତି, ତ ମୁଁ ଆପଣମାନଙ୍କୁ କହିଦେଉଛି ସଫ୍ଟ ଫୁଡ଼୍ କ'ଣ କ'ଣ ଦେବେ ବଜିଜ୍ମାନଙ୍କୁ, ଆଉ ଖାଦ୍ୟ କ'ଣ କ'ଣ ଦେବା ଉଚିତ। କିନ୍ତୁ ଆପଣମାନେ ତା ପୂର୍ବରୁ ସଫ୍ଟ ଫୁଡ଼୍ ଦେବା ପୂର୍ବରୁ ତାଙ୍କ ପାଖରେ ଯେମିତି ଦାନା ସବୁବେଳେ ଆଭେଲେବୁଲ୍ ରହିବ, 24 ଆୱାର୍ ଆଉ 7 ଡେ, ମାନେ ସବୁଦିନ ପ୍ରତ୍ୟେକ ସମୟରେ ତାଙ୍କ ପାଖରେ ଦାନାଟା ରହିବା ଦରକାର। ଯଦି ଦାନା ନ ରହିବେ ତାହେଲେ ତାଙ୍କର ମେନ୍ ଖାଦ୍ୟ ହେଉଛି ଦାନା, ତାପରେ ସେମାନେ ଯାହା ଖାଇବେ, ତେଣୁକରି ଆମକୁ ଦାନାଟା ପ୍ରଥମେ ତାଙ୍କ ପାଖରେ ରଖିବାକୁ ପଡ଼ିବ। ଯଦି ସରିଯାଉଛି ସରିଗଲା ପୂର୍ବରୁ ଆଣି ରଖନ୍ତୁ, କାରଣ ଯଦି ଦାନା ନ ଖାଇବେ ହୁଏତ କିଛି ପ୍ରୋବ୍ଲେମ୍ ହୋଇପାରେ, ଆପଣମାନେ ବାର୍ଡ଼ସ୍ଙ୍କ ସହିତ ପ୍ରୋବ୍ଲେମ୍ ହୋଇପାରେ, କାରଣ ମୋ ସହିତ ବି ଏମିତି ହୋଇଛି, ମୁଁ ତା'ର ଚାଉଳ ଭେଦେଇକି ଦେଇଦେଇଥିଲି ବାର୍ଡ଼ସ୍କୁ, ଦାନା ମୋର ସଜାଇଥିଲା ଦେଇଥିଲି, ତାପରେ ଦେଖିଲା ବେଳକୁ ଗୋଟେ ବାର୍ଡ଼ସ୍ ଏକ୍ସପାୟାର୍ ହୋଇଗଲା, ମୋର ଯେଉଁ ସବୁଠାରୁ ପୁରୁଣା ବାର୍ଡ଼ ଯେଉଁଟା, ଆପଣମାନେ ଭିଡ଼ିଓ ବି ଦେଖିଥିବେ ତା'ର, ସବୁଠାରୁ ପୁରୁଣା ବାର୍ଡ଼ ୟେଲୋ କଲର୍ଟା, ସେଦିନ ସେ ଏକ୍ସପାୟାର୍ ହୋଇଗଲା। ଯଦି ଭିଡ଼ିଓ ଦେଖିନାହାନ୍ତି ମୁଁ ଲିଙ୍କ୍ ଦେଇଦେବି ଦେଖିବେ ନାହିଁ, କିନ୍ତୁ ସେମିତି କରନ୍ତୁନି, ଦାନାଟା ସବୁବେଳେ ରଖନ୍ତୁ ପାଖରେ, ମାନେ ଚଢ଼େଇଙ୍କର ଦାନା ସରିବା ପୂର୍ବରୁ ଆଣି ଦାନା ରଖନ୍ତୁ, ବାସ୍ ଯଦି 2-4ଟା ଚଢ଼େଇ ରଖିଛନ୍ତି ତ କମ୍ ଦାନା ଖର୍ଚ୍ଚ ହେବ, କିଲେ ଆଣିଲେ ମାସେ ପଳେଇବ, କିନ୍ତୁ ଆମର ତ ଅଧିକ ଲାଗୁଛି, ଫିର୍ ବି ଆମେ ଆଗରୁ ଆଣି ଷ୍ଟକ୍ କରୁଛୁ। ତା'ପରେ ଆସିଲା ସଫ୍ଟ ଫୁଡ଼୍ କଥା, ସଫ୍ଟ ଫୁଡ଼୍ ଆପଣ କ'ଣ କ'ଣ ଦେବେ, ସଫ୍ଟ ଫୁଡ଼୍ରେ ଆପଣ ପ୍ରଥମେ ଦେଇପାରିବେ ତାଙ୍କୁ ଗହମ ଭେଦେଇକି ଦେଇପାରିବେ, ସେକେଣ୍ଡ ଜିନିଷ ତାଙ୍କୁ ଭାତ ଦେଇପାରିବେ, ମୁଁ କିନ୍ତୁ ଭାତ ଦେଉନି ମୋ ବାର୍ଡ଼ସ୍କୁ, କାରଣ ଅସନା ବସନା ଟିକେ କରନ୍ତି, କେଜ୍ ପୁରା ଅସନା କରିଦିଅନ୍ତି, କିନ୍ତୁ ଭାତ ଦେଲେ ସେ ଖାଇବେ, କିଛି ଅସୁବିଧା ନାହିଁ, ଭାତ ଦେବେ। ସେକେଣ୍ଡଲି ତା'ପରେ ତୃତୀୟ ଜିନିଷ ହେଉଛି ଆପଣମାନେ ମକା ଦେଇପାରିବେ, ସପ୍ତାହକୁ ଥରେ ମକା ଦିଅନ୍ତୁ, ମକା ଯେଉଁଠି ହେଲେ ମାର୍କେଟରେ ମିଳୁଛି କଞ୍ଚା ମକା ଆଣି ଦେଇଦେବେ ତାଙ୍କୁ, ସେମିତି ଗୋଟିକିଆ ମକା ଆଣିବେ ତାକୁ ଫାଳ କରି ଦେଇଦେବେ, ମାନେ କିଛି ଛଡ଼ାଛଡ଼ି କରିବେ, ସେ ସେଇଥିରୁ ଖୁମ୍ପିକି ଖାଇବେ। ନେକ୍ସଟ ଜିନିଷ ହେଉଛି କ'ଣ ନା, ଆମେ ତାଙ୍କୁ ପାଳଙ୍ଗ ଶାଗ ଦେବା, ଯେକୌଣସି ଶାଗ ଦେଲେ ବି ଖାଇବେ, କିନ୍ତୁ ପାଳଙ୍ଗ ଶାଗଟାରେ ବହୁତ କ୍ୟାଲସିୟମ୍ ରହିଛି ଆଉ ତାଙ୍କର ମଧ୍ୟ ପ୍ରିୟ ସେ ଶାଗଟା, ତ ପାଳଙ୍ଗ ତାଙ୍କୁ ଦିଅନ୍ତୁ। ଆଉ ଗୋଟେ ଜିନିଷ ହେଉଛି ଗାଜର ଦିଅନ୍ତୁ, ଗାଜର ବି ସପ୍ତାହକୁ ଥରେ ଦିଅନ୍ତୁ, କାରଣ ଗାଜରରେ ଗାଜରଟା ତାଙ୍କର ବହୁତ ପସନ୍ଦ, ଖରାଦିନେ ନର୍ମାଲି 2 ଥର ଦିଅନ୍ତୁ, କିନ୍ତୁ ନର୍ମାଲ ଡେରେ ବର୍ଷା ଦିନେ ଶୀତ ଦିନେ ଥରେ ଲେଖା ଦିଅନ୍ତୁ, କିଛି ଅସୁବିଧା ନାହିଁ। ଆଉ ରହିଲା ତା'ପରେ ଶାଗ, ଯେକୌଣସି ଶାଗ ଆପଣ ଦେଇପାରିବେ, ପାଳଙ୍ଗ ଶାଗଟା କିନ୍ତୁ ତାଙ୍କର ପ୍ରିୟ,
ଆପଣ ଏମିତି ପୁରା ରୁଟିନ୍ ୱାଇଜ୍ କରନ୍ତୁ ତାଙ୍କର। ନେକ୍ସଟ ହେଲା ତାଙ୍କୁ ଦେଇପାରିବେ ଆପଣମାନେ ଗ୍ରୀନ୍ ଭେଜିଟେବୁଲ, ଗ୍ରୀନ୍ ଭେଜିଟେବୁଲ କାଟିକି ମଧ୍ୟ ଆପଣ ଯାହା ଚାହିଁବେ ତାଙ୍କୁ ଅଳ୍ପ ଅଳ୍ପ ଅଭ୍ୟାସ କରେଇଲେ, ମୋ ବାର୍ଡ଼ସ୍ ଯେଉଁ ଅଛନ୍ତି ସେ ସବୁ ଜିନିଷ ଖାଉଛନ୍ତି, ଗ୍ରୀନ୍ ଭେଜିଟେବୁଲ ଡେଲି ବି ଖାଇବେ ଆପଣମାନେ ଦେଖିଛନ୍ତି, ଛୁଇଁ ଏରିଆ ଦେଲେ ଖାଉଛନ୍ତି। ତାପରେ ଲାଷ୍ଟରେ ଆପଣମାନେ ଦେବେ ତାକୁ ଅଣ୍ଡା, ଅଣ୍ଡା ମୁଁ କିନ୍ତୁ ଦେଉନି, ଅଣ୍ଡା ଦେଉନି କି ଭାତ ଦେଉନି, ଆଉ ନହେଲେ ସବୁ ଜିନିଷ ପ୍ରାୟ ଦେଉଛି, ଅଣ୍ଡା ବି ଆପଣମାନେ ଚାହିଁଲେ ଦେଇପାରିବେ, ଅଣ୍ଡା ଦେଲେ ବି ସେମାନେ ଖାଇବେ, ଅଣ୍ଡା ସିଝେଇକି ତାକୁ ଚୁନଚୁନା କରିଦେଲେ ସେମାନେ ବି ଖାଇବେ, କିନ୍ତୁ ଅଭ୍ୟାସ କରିବାକୁ ପଡ଼ିବ। ଅଣ୍ଡାଟା ମୁଁ ଦେଉନି କି ଭାତଟା ଦେଉନି, ଆଉ ସବୁ ଜିନିଷ ପ୍ରାୟ ଦେଉଛି, ତାକୁ ରୁଟିନ୍ କରନ୍ତୁ। ଧର ସୋମବାର ଦେଇଦେବେ ଗହମ, ତାପରେ ମଙ୍ଗଳବାର ଦେଇଦେବେ ଆପଣ ଗାଜର କାଟିକି, ତାପରେ ଗୁରୁବାର, ଗୁରୁବାର ଆପଣ ମକା ଦେଇଦେବେ, ଶୁକ୍ରବାର କ'ଣ କରିବେ ନା ଭାତ ଦେଇଦେବେ, ପୁଣି ଶନିବାର ଦେଇଦେବେ ଆପଣମାନେ ଯଦି ଅଣ୍ଡା ଦେବା କଥା ଦେବେ ନହେଲେ ଗ୍ରୀନ୍ ଭେଜିଟେବୁଲ ଦେଇଦେବେ, ତାପରେ ଆଉ ଗୋଟେ ଦିନ ଶାଗ ଦେଇଦେବେ, ଏମିତି ଦେଲା ପରେ ସରିଗଲା। କିନ୍ତୁ ଆଉ ଗୋଟେ ଜିନିଷ ତା ସହିତ ତାଙ୍କର ଗୋଟେ ଆଣ୍ଟି ଅକ୍ସିଡେଣ୍ଟ, ମାନେ ତାଙ୍କର ଶରୀରଟା ଯଦି ଭଲ ରହିବା ପାଇଁ ଆପଣ ସପ୍ତାହକୁ ତାକୁ ତୁଳସୀ ପତ୍ର ଦୁଇ ଥର, ନିମ ପତ୍ର ଦୁଇ ଥର ଦିଅନ୍ତୁ। ତୁଳସୀ ଦୁଇ ଥର, ନିମ ଯଦି ଦୁଇ ଥର ଆପଣ ଦେବେ, ତାଙ୍କର ତାଙ୍କ ବଡ଼ିରେ ଯେଉଁ କୁଣ୍ଡେଇ କାଣ୍ଡେଇ ହେଉଛନ୍ତି ହେବେନି, ତାପରେ ତାଙ୍କ ବଡ଼ି ଯଦି ଥଣ୍ଡା ଜ୍ୱର କି ତାଙ୍କୁ ଯେଉଁ ଲୁଜ୍ ମୋସନ୍ ଲାଗୁଛି ଲାଗିବାର ଚାନ୍ସେସ୍ କମ୍, ତାଙ୍କ ବଡ଼ିଟା ଠିକ୍ ରହିବ। କେବଳ ତୁଳସୀ ପତ୍ର ଆଉ ନିମ ପତ୍ର ମନେ ରଖିଥିବେ, ଆଉ ହଳଦୀ ପାଣି ବି ଯଦି ଚାହିଁବେ ଦେଇପାରିବେ, କିନ୍ତୁ ମୁଁ ହଳଦୀ ପାଣି ଦେଇନି ପ୍ରାୟ, ମୋର ମନେ ପଡ଼ୁନି ଦେବା ପାଇଁ, ହଳଦୀ ପାଣି ଦେଲେ ବି ମଧ୍ୟ ଗୋଟେ ଦିନ ସପ୍ତାହକୁ ଭଲ। ତ ଏଇ ଜିନିଷ ଆପଣମାନେ ଚାହିଁଲେ ଫଲୋ କରିପାରିବେ, ତ ଏଇ ଜିନିଷ ଯଦି ଫଲୋ କରିବେ ବାର୍ଡ଼ ଆପଣଙ୍କର ଠିକ୍ ରହିବେ, ଆଉ ରେଗୁଲାରଲି ଆପଣଙ୍କର କେଜ୍କୁ ସଫା ସୁତରା ଯେତେ ରଖିବାକୁ ଚେଷ୍ଟା କରନ୍ତୁ, ନହେଲେ କୁଣ୍ଡେଇ କାଣ୍ଡେଇ ହେବେ ବାର୍ଡ଼ସ୍, ଯେତେ କ୍ଲିନ୍ ରଖିପାରିବେ ସେତେ ଭଲ, କ୍ଲିନ୍ ରଖିପାରନ୍ତୁ। ଆଉ ମାର୍କେଟରେ ସ୍ପ୍ରେ ବି ମିଳୁଛି ଭଲ ସ୍ପ୍ରେ ସବୁ, ନହେଲେ ଆପଣ ଡେଟଲ୍ ବି ଆଣିକି ତା ଦେହରେ ସ୍ପ୍ରେ କରିକି ବି ରଖିପାରିବେ, କିନ୍ତୁ ଧ୍ୟାନ ରଖିବେ ଯେତେବେଳେ କୌଣସି ସ୍ପ୍ରେ ମାରିବେ ଖାଦ୍ୟ ପାଣି ପୁରାପୁରି କାଢ଼ିଦେବେ, ଆଉ ତାଙ୍କ ଉପରେ ମାରିବେନି, କେଜ୍ ସାରା ମାରିଦେବେ, ସବୁ ଜିନିଷ କାଢ଼ିଦେବେ, ଯେମିତି ସେ ଯେଉଁ ଜିନିଷରେ ଖାଇବେ କି ପିଇବେ ସେ ଜିନିଷରେ ସ୍ପ୍ରେ ନ ପଡ଼େ, କାରଣ ଜର୍ ମରିବା ପାଇଁ ଆମେ ସ୍ପ୍ରେ ମାରୁଛୁ, ସବୁକିଛି କାଢ଼ିଦେବେ ତାପରେ ସ୍ପ୍ରେ ମାରିବେ। ଏତିକି ଜିନିଷ ହେଉଛି ତାଙ୍କର କେୟାର ଆପଣମାନେ ନିଅନ୍ତୁ, ବାସ୍ ଆଉ କିଛି ବି ମୋର କହିବାର ନାହିଁ। ବର୍ତ୍ତମାନ ତ ମୋର ଟ୍ୟୁସନ୍ ସରିଲା, ଚଢ଼େଇମାନଙ୍କୁ ଟିକିଏ ଦେଖାଶୁଣା କରିଦେଲି, ବର୍ତ୍ତମାନ ମୁଁ ଗାଧୋଇ ବି ଯାଉଛି କାରଣ ବର୍ଷା ପ୍ରବଳ ହେଉଛି ପଦାରେ, ତ ଗାଧୋଇ ସାରିଲା ପରେ ତାପରେ ପ୍ଲାନ୍ କରିବା କ'ଣ କେମିତି କରାଯିବ। ଆଜି ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି, ଦେଖିପାରିଥିବେ ଆଜି ତ ସଂକ୍ରାନ୍ତି, ଆଜି ଖାଇବାରେ ବଢ଼ିଆ ବଢ଼ିଆ ସବୁ ଜିନିଷ ମିଳିବ, କାରଣ ଅରୁଆ ଡାଲମାଟା ନିଶ୍ଚିତ ହେବ। କିନ୍ତୁ ତା ପୂର୍ବରୁ ମୁଁ ଭାବୁଛି ବାର୍ଡ଼ସ୍ମାନଙ୍କୁ ଟିକେ ନେଇ ଭେଜିଟେବୁଲ ଦେବି ବୋଲି, କଖାରୁ ହରିଆ ସବୁ ଅଛି ଆଜି ଭେଜିଟେବୁଲ, କିନ୍ତୁ ମୁଁ ଆଗେ ଖାଇଦିଏ, ତ ଖାଇବାରେ ଆଜି ବେଶୀ କିଛି ନାହିଁ, ଖାଇବାରେ ଅଛି ଚୁଡ଼ା, ଚୁଡ଼ା ବାସ୍ ବୋଉ ଭାଜି ଦେଇଛନ୍ତି, ତେଲ ହରିଆ ପକେଇ, ଲଙ୍କା ପକେଇ, ପିଆଜ ତ ପଡ଼ିନଥିବ, ଭେଷମ ପତ୍ର ପକେଇ ପକେଇ ଦେଇଛନ୍ତି, ସେଇ ଲୋକ ମୋତେ ଦେଖୁଥିବେ ଖାଇବା ଆରମ୍ଭ କଲେ, ତା ସହିତ ଚା, କ୍ଷୀର ଚା ନା ଅମୁଲ ଚା, ତ ଜାଣିନାହାନ୍ତି ଅମୁଲ ଚା ବୋଧେ ମୁଁ ଭାବୁଛି ଦେଖିପାରୁଥିବେ କି କ୍ଷୀର ଚା, ଖାଇବା ହେଉଛି ବ୍ରେକଫାଷ୍ଟ ହେଉଛି ଏଇଆ ଦେଖିପାରୁଥିବେ, ଚୁଡ଼ା ସହିତ ଚାହା, ସେଇଟା କ'ଣ ଲଙ୍କା କାମୁଡ଼ି ଖାଇବ, ଏଇଟା ହେଉଛି ବ୍ରେକଫାଷ୍ଟ। ତ ମିକ୍ସଚର୍ ବି ଟିକେ ଦେଇଦେଲେ, ମିକ୍ସଚର୍ ତ ମୋର ଫେଭରାଇଟ୍ ଦେଖିପାରୁଥିବେ, ଆଉ ଲୋକମାନେ କିନ୍ତୁ ତାଙ୍କ ଖାଇବା ଆରମ୍ଭ କରିସାରିଲେ, ଏଇ ଆଉ ଖାଇବା ଆଉ ନାଇଁ, ସବୁଠୁ ବେଷ୍ଟ ଖାଦ୍ୟ ହେଉଛି ଚୁଡ଼ା ରୁଟି ଭାତ, ଯଦି ତିନି ଟାଇମ୍ ଆପଣ ଚୁଡ଼ା, ଗୋଟେ ଟାଇମ୍ ଚୁଡ଼ା ଆଉ ଦୁଇ ଟାଇମ୍ ଭାତ ଆଉ ଗୋଟେ ଟାଇମ୍ ରୁଟି ଖାଇବେ, ତାହେଲେ ବଡ଼ି କିଛି ୱିକ୍ ହେବାର ନାହିଁ କି, ତା ସହିତ ଆପଣ ଯାହା ଖାଉଛନ୍ତି ଖାଆନ୍ତୁ, ଯେଉଁ ବାହାର ଜିନିଷ ରହିଲା ଚାଓମିନ୍ ଫାଷ୍ଟଫୁଡ୍ ବରା ଫରା ଏସବୁ ଜିନିଷ ବିଲକୁଲ ଖାଇବା ଉଚିତ ନୁହେଁ, ମୁଁ ବି ଖାଇବା ପସନ୍ଦ କରେ କିନ୍ତୁ ଖାଇଲେ ମୋ ଫେଭରାଇଟ୍, କିନ୍ତୁ ତା ମାନେ ନୁହେଁ ଯେ ସବୁଦିନ ଖାଇବା ଦେବ, ଖାଇବା ରୂପେ ଗ୍ରହଣ କରିବ, ଖାଇବା ବାଦ କେତେବେଳେ ଗୋଟେ ସଉକରେ ଖାଇଦିଅ, କିନ୍ତୁ ମାନେ ପେଟ ପୁରିବା ପାଇଁ ସେସବୁ ଜିନିଷ ଠିକ୍ ନୁହେଁ, କାରଣ ପେଟ ଖରାପ ନିଶ୍ଚିତ ହେବ। ଏଇ ଜିନିଷ ଚୁଡ଼ା ଭାତ ରୁଟି ଖାଇଲେ, ତା ସହିତ ଯାହା ଲଗେଇ ଖାଇଲେ ବି ଚଳିବ, ତ ମୁଁ ଆଗେ ଖାଇଦିଏ, ତାପରେ ବାର୍ଡ଼ସ୍ମାନଙ୍କୁ ନେଇ ଭେଜିଟେବୁଲ ଟିକେ ଦେବା ବୋଲି ମୁଁ ଭାବୁଛି, ଠିକ୍ ନାହିଁ ଅଛି କି ନାହିଁ ଦେଖିବା ଆଗେ, ତାପରେ ନେଇ ଦେବା ଆଉ। ମୋର ଚୁଡ଼ା ଖିଆ ବର୍ତ୍ତମାନ ସରିଗଲା, ବର୍ତ୍ତମାନ ମୁଁ ବାର୍ଡ଼ସ୍ମାନଙ୍କୁ ଟିକେ ଭେଜିଟେବୁଲ ଦେବି, ଭେଜିଟେବୁଲ କ'ଣ ଦେଖିବା, ତ ମେଢ଼ି ଖଣ୍ଡେ କଖାରୁ ଆଣିଛି, କଖାରୁ ପ୍ରଥମେ ଘୋରି ଦେବି, ଆର୍ଦ୍ରେ ଆର୍ଦ୍ରେ ଘୋରି ଦେବି, ତାପରେ ଚଢ଼େଇମାନଙ୍କୁ ଦେବା, କାରଣ ଭେଜିଟେବୁଲ ସେମାନଙ୍କୁ ବହୁତ ପସନ୍ଦ, ତ ଆଉ ଟିକେ ଛୁଇଁ ବି ଆଣିଛି ଦୁଇଟା, ତ ଏତିକି ତାଙ୍କର ହେଇଯିବ ଆରାମସେ, ସେମାନଙ୍କୁ ଦେଇସାରେ ତାପରେ ଆପଣମାନଙ୍କୁ ଦେଖେଇବି ସେମାନେ କେମିତି ଖାଉଛନ୍ତି, ଘୋରା ଏଇଥିରେ ଏମିତି ଏମିତି ଘୋରା ହେଇ ଦିଆହେବ। ଦେଖିପାରୁଥିବେ ମୋ ବାର୍ଡ଼ସ୍ଙ୍କ ପାଇଁ ମୁଁ ପୁରା ସଫ୍ଟ ଫୁଡ଼୍ ରେଡ଼ି କରିଦେଇଛି, କଖାରୁ ଆଉ ଛୁଇଁ ତାଙ୍କୁ ବର୍ତ୍ତମାନ ଗୋଟା ଗୋଟା ଯାଇ ଦେବା, ଦେଖିବା ସେ କେତେ ଶୀଘ୍ର ତାକୁ ଖାଉଛନ୍ତି ଆଉ ଫିନିଶ୍ କରୁଛନ୍ତି, ତ ଚାଲନ୍ତୁ ମୁଁ ଦେଇଦିଏ ଆଗେ, ତାପରେ ଦେଖାଉଛି ଆପଣମାନେ, ପ୍ରଥମେ ଏଇଟାକୁ ଆମେ ଉପର କେସ୍ ଦେବା କାରଣ ଉପରେ ଅଧିକା ବାର୍ଡ଼ ଯେହେତୁ ଅଛନ୍ତି, ଦେଖିପାରୁଥିବେ ମୁଁ ଦେଇଦେଲି ଏଇଠି ଧଳାଟା ଓହ୍ଲେ, ଏଇଟାକୁ ଦେଇଦେବା ଆମେ ଏଇ କେଜ୍ରେ, ଏଇଟାକୁ ଏଇ କେଜ୍ରେ ଦେବା, ଆସ ଦେଇଦେବେ, ଏଇଟାକୁ ସେଠିକି ଦେଇଦେଲେ କିନ୍ତୁ ସେମାନେ ଓହ୍ଲେଇକି ଖାଇବା ଆରମ୍ଭ କରିସାରିଲେଣି, ହେଇ ହେଇ ଦେଖିପାରୁଥିବେ ସମସ୍ତଙ୍କର ଓହ୍ଲେଇ ଖାଇବା ଆରମ୍ଭ କରିସାରିଲେଣି, କେତେ ସ୍ୱାଦର ସହିତ ସେମାନେ ଖାଉଛନ୍ତି ଆପଣମାନେ ଦେଖନ୍ତୁ, ହେଇ କେତେ ଆଗ୍ରହ ଖାଇବା ପାଇଁ କଖାରୁ ଆଉ ଛୁଇଁ ଆପଣମାନେ ଦେଖିପାରୁଥିବେ। ଆପଣମାନେ ମଧ୍ୟ ଆପଣଙ୍କ ବାର୍ଡ଼ସ୍କୁ ଦିଅନ୍ତୁ, ଏମିତି ଖାଇବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼୍ ହେବେ, ଦେଖିପାରୁଥିବେ ପୁରା ବାଡ଼ା ବାଡ଼ି ଖାଇବା ପାଇଁ, ବାପରେ ବାପ
ପୁରା ଖାଇବା ପାଇଁ ବାଡ଼ାବାଡ଼ି ବାବାରେ ଖାଇବା ଲାଗି କଳିଛ ଗୋଟେ ପାଟା ସେଇଠି ବସିଛି ଚୁପଚାପ ଗ୍ରୀନ୍ଟା ଯାଇ ସେଠି ବଳିଛି ଆରେ ଏପଟରେ ଖାଇବା ତମେ ସେଠି କ'ଣ କରୁଛ ଆସିବେ ଖାଇବାକୁ ଲାଗୁଛି ଆସିଯିବେ ଖାଇବାକୁ ଦେଖିପାରୁଥିବେ ସେ ଆସି ତାର ଖାଇବା ଆରମ୍ଭ କରିସାରିଲାଣି ଦାନା ସହିତ ମିଶାଇ ଖାଉଛି ଭେଜିଟେବୁଲ୍ସ ଏମାନେ ବସିଛନ୍ତି ତାଙ୍କୁ ଦେଖାଯାଉନି ଅନ୍ଧାର ହେଇଛି ବୋଲି ନହେଲେ ଖାଇବେ ଅନ୍ଧାର ହେଇଛି ବୋଲି ଦେଖାଉ ନହେଲେ ଖାଆନ୍ତି ଜଲ୍ଦି ଜଲ୍ଦି ବର୍ତ୍ତମାନ ବାଜିଗଲାଣି ତିନିଟା ମୁଁ କିନ୍ତୁ ମୁଁ ବ୍ୟାଟ୍ସମାନଙ୍କୁ ଦେଇଥିଲି ଯେଉଁ ପରିବା କାଟିକି କଖାରୁ ଛୁଇଁ ବର୍ତ୍ତମାନ ବାଜିଲାଣି ତିନିଟା ମୁଁ ଦେଇଥିଲି ତାଙ୍କୁ ବାରଟା ପୂର୍ବରୁ ଦେଖିଲେ ଆସି ଖାଇସାରିଲେଣି କି ଅଛି ହେଇ ଖାଇନାହାନ୍ତି ଏ ଦୁଇ ଜଣ ଏଇଟା ଆଉ ତା ପାର୍ଟନର୍ ହେଇ ଏମାନେ ଖାଇନାହାନ୍ତି ଦୁଇ ଜଣ କ'ଣ ପାଇଁ ଖାଇନାହାନ୍ତି ମୁଁ କହିପାରିବି ଏଥିରେ ବି ଅଛି ଖାଇନାହାନ୍ତି ସନ୍ଧ୍ୟାବେଳେ କଢ଼ା ହେବ ସମସ୍ତେ ବସିଛନ୍ତି ଉପରେ ଦେଖିପାରୁଥିବେ ସମସ୍ତେ ତାଙ୍କର ବସିଛନ୍ତି ଏମାନେ ବସିଛନ୍ତି ଦେଖନ୍ତୁ ଦେଖିପାରୁଥିବେ ସମସ୍ତେ ତାଙ୍କର ବସିକି ଖାଇବାରେ ବ୍ୟସ୍ତ ସଫା ହେଇ କିଛି ବି ନାହିଁ ଦେଖିପାରୁଥିବେ ବାବାରେ ଅଳ୍ପ ଅଳ୍ପ ରହିଛି କଖାରୁଗୁଡ଼ା ଖାଇଦେଇଛନ୍ତି କି ଛୁଇଁରେ ଥୁଆ ହେଇ ତ ଖାଇଦେବେ ସନ୍ଧ୍ୟା ଭିତରେ ଆଉ ଆଉ ଦେଖିପାରୁଥିବେ ଏକଦମ ଧାଡ଼ି ସବୁ ବସିଛନ୍ତି ପୁରା ପାଞ୍ଚ ଜଣ ତା ଭିତରେ ବସିଛନ୍ତି ତ ଫ୍ରେଣ୍ଡ ସେମାନେ ତ ଖାଇଛନ୍ତି ଅଳ୍ପ ଅଳ୍ପ ଆଉ କିଛି ବି ଖାଇନାହାନ୍ତି ଯେଉଁମାନେ ଖାଇନାହାନ୍ତି ସେ ଖାଇଦେବେ ସନ୍ଧ୍ୟା ଭିତରେ କିନ୍ତୁ ଫିର୍ ବି ବର୍ତ୍ତମାନ ତିନିଟା ବାଜିଗଲାଣି ମୋତେ ଏଡ଼ିଟିଂ କରିବାର ଅଛି ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି ଆଉ ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ମୁଁ କହିବାକୁ ମନେ ନଥିଲା ଇନଷ୍ଟାଗ୍ରାମରେ ମୁଁ ଲିଙ୍କ ଦେଇଦେଇଛି ଯଦି ମୋତେ ଫଲୋ ନ କରିଛନ୍ତି ଏପର୍ଯ୍ୟନ୍ତ ଫଲୋ କରନ୍ତୁ ଆଉ ଯାହା ବି ଦରକାର କୋଶ୍ଚିନ୍ ପଚାରିବାକୁ ଚାହୁଁଛନ୍ତି ସବୁ ଇନଷ୍ଟାଗ୍ରାମରେ ମେସେଜ କରି ପଚାରନ୍ତୁ ଫାଇନାଲି ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି ପସନ୍ଦ ଆସିଲେ ଲାଇକ୍ କରିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଦେଖାହେବି ନେକ୍ସଟ ବ୍ଲଗ୍ରେ ସେପଟେ ଟାଟା ବାଏ ବାଏ।